ଟୋକା ଆଇଲା, ଟୋକା ଆଇଲା। ବଜ୍ରପାତ ବା ବିଜୁଳି ଘଡ଼ଘଡ଼ି ଆଜି ସାରା ଦେଶରେ ଏକ ବଡ଼ ପ୍ରାକୃତିକ ବିପତ୍ତି ଭାବେ ଉଭା ହୋଇଛି। ଚିନ୍ତାର କଥା, ଆମ ରାଜ୍ୟ ଓଡ଼ିଶା ଦେଶର ଏକ ବଜ୍ରପାତ ପ୍ରବଣ ରାଜ୍ୟ। ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ବଜ୍ରପାତରେ ପ୍ରାଣ ହରାଇଛନ୍ତି 4136 ଜଣ ଲୋକ। ତେଣୁ ବଜ୍ରପାତକୁ ରାଜ୍ୟ ନିର୍ଦ୍ଦିଷ୍ଟ ବିପର୍ଯ୍ୟୟ ଭାବେ ଘୋଷଣା କରିଛନ୍ତି ଆମ ରାଜ୍ୟ ସରକାର। ଓଡ଼ିଶାରେ ସାଧାରଣତଃ ପ୍ରାକ୍ ମୌସୁମୀ ଅର୍ଥାତ୍ ମାର୍ଚ୍ଚରୁ ମେ ମାସ ମଧ୍ୟରେ ବଜ୍ରପାତ ହୋଇଥାଏ। ସେହିପରି ମୌସୁମୀ ଛୁଇଁଲେ ଅର୍ଥାତ୍ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଓଡ଼ିଶାକୁ ଅଧିକ ବଜ୍ରପାତର ଭୟ ରହିଥାଏ। ଏଥିରେ ସାଧାରଣତଃ ଚାଷୀ, ମୂଲାବିକାଳୀ, ନିର୍ମାଣ ଶ୍ରମିକ ଏବଂ ପଶୁ ସମ୍ପଦ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ତେଣୁ ଏହାର ମୁକାବିଲା ପାଇଁ ନିରନ୍ତର କାର୍ଯ୍ୟ କରୁଛି ଓସ୍ଡମା, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ବିପର୍ଯ୍ୟୟ ପରିଚାଳନା ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳ, ପ୍ରଶାସନିକ ସ୍ତରରେ ସମୀକ୍ଷା ଓ ପ୍ରସ୍ତୁତି, ସୁଦୃଢ଼ ମନିଟରିଂ ନେଟୱାର୍କ, ତା ସହିତ ପ୍ରାକ୍ ସୂଚନା ଓ ସତର୍କତାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ଗତ କିଛି ବର୍ଷରେ ବଜ୍ରପାତ ମାତ୍ରା ବୃଦ୍ଧି ପାଇଛି। ତେଣୁ ଏହାର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଆମ ସରକାର। ମିଶନ ତାଳଗଛ ଏହାର ଏକ ବଡ଼ ଉଦାହରଣ। ଏହାରି ଅଧୀନରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାଳ ଗଛ ଲଗାଯାଉଛି। ଏହା ବଜ୍ରପାତ ନିରୋଧକ ଭଳି କାର୍ଯ୍ୟ କରିବ। ବଜ୍ରପାତରେ ଧନଜୀବନ ହାନିକୁ ରୋକିବା ପାଇଁ ବ୍ୟାପକ ଜନସଚେତନତା ମଧ୍ୟ କରାଯାଉଛି। ବଜ୍ରପାତ ଏବଂ ତା ସମ୍ବନ୍ଧୀୟ କ୍ଷୟକ୍ଷତି ଯାହା ବି କ'ଣ ହେଉଛି ଏବଂ ତାକୁ କେମିତି ଆମେ ସୁରକ୍ଷିତ ରହିପାରିବା, ସେ ବିଷୟରେ ଆମେ ଆପଣଙ୍କୁ ଟିକେ କିଛି ସହିତ ଆଲୋଚନା କରିବୁ। ବଜ୍ରପାତ ହେବ ବୋଲି ଆପଣ ଜାଣିବେ କେମିତି? ମୁଣ୍ଡ ବାଳ ଛିଡ଼ା ହେଇଯାଏ, ହାତ ବାଳ ଛିଡ଼ା ହେଇଯାଏ। ଆମର ଲାଗେ କି ଚିକ୍ ଚିକ୍ ଲାଇଟ୍ ଗୋଟେ ଦେଖାଯାଏ, ଘଡ଼ଘଡ଼ି ସାଉଣ୍ଡ ହୁଏ, ଆମକୁ ଲାଗେ କି ବଜ୍ରପାତ ହେଲା। ଆପଣ ଜାଣନ୍ତି, ବଜ୍ରପାତ ସମୟରେ ସତର୍କତା ଅବଲମ୍ବନ ନ କଲେ ଏହା ଆପଣଙ୍କ ଜୀବନ ନେଇପାରେ। ତେଣୁ ବିଜୁଳି ଘଡ଼ଘଡ଼ିରୁ ବର୍ତ୍ତିବା ପାଇଁ ସଚେତନତା ଓ ସତର୍କତା ହିଁ ଏକମାତ୍ର ବାଟ। ବଜ୍ରପାତରୁ ଘରକୁ ରକ୍ଷା କରିବା ପାଇଁ ଘରେ ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ଲଗାନ୍ତୁ। ଘଡ଼ଘଡ଼ି ଶବ୍ଦ ଶୁଣିଲେ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଆସନ୍ତୁ। ମୋଟା ଲୁହା ଚାଦର ଛାତ ଥିବା ଗାଡ଼ି ଯଥା କାର୍, ବସ୍ ମଧ୍ୟ ଏହି ସମୟରେ ଆପଣଙ୍କ ପାଇଁ ନିରାପଦ। ଘର ଭିତରେ ଥିବାବେଳେ ଝରକା, କବାଟ ଏବଂ କାନ୍ଥଠାରୁ ଛାଡ଼ି କରି ରୁହନ୍ତୁ। ବିଜୁଳି ଘଡ଼ଘଡ଼ି ସମୟରେ ବିଦ୍ୟୁତ୍ ସୁପରିବାହୀ ବସ୍ତୁଠାରୁ ଦୂରେଇ ରୁହନ୍ତୁ। ନିରାପଦ ଆଶ୍ରୟସ୍ଥଳୀଠାରୁ ଦୂରରେ ଥିଲେ ଖାଲୁଆ ଜାଗା ଦେଖି ଜାକିଜୁକି ହୋଇ ରହିଯାଆନ୍ତୁ। ସେହିପରି ଆପଣଙ୍କ ଦେହରେ ଯଦି କିଛି ଧାତୁ ତିଆରି ଜିନିଷ ରହିଛି, ତାକୁ ତୁରନ୍ତ କାଢ଼ି ଦିଅନ୍ତୁ। ଆଉ ବଜ୍ରପାତ ବେଳେ ଉଚ୍ଚ ସ୍ଥାନକୁ ଯାଆନ୍ତୁ ନାହିଁ। ମୁଣ୍ଡ ବାଳ ଠିଆ ଠିଆ ହୋଇଗଲେ କିମ୍ବା ନିକଟରେ ଥିବା ପଥର ଆଦିରୁ ପ୍ରତିଫଳିତ ଶବ୍ଦ କାନକୁ ଶୁଭିଲେ ସେ ସ୍ଥାନ ଛାଡ଼ି ତୁରନ୍ତ ଦୂରକୁ ଚାଲିଯାଆନ୍ତୁ। ବଜ୍ରପାତ ସମୟରେ ଯଦି ଗାଡ଼ି ଚଲାଉଥାନ୍ତି, ତେବେ ଧୀରେ ଚଲାନ୍ତୁ। ବିଦ୍ୟୁତ୍ ତାର ଏବଂ ବିଦ୍ୟୁତ୍ ଖୁଣ୍ଟଠାରୁ ଦୂରେଇ ରହିବା ଭଲ। ମନେ ରଖନ୍ତୁ, ବଜ୍ରପାତ ସମୟରେ ପୋଖରୀ ବା କୌଣସି ଜଳାଶୟ ନିକଟରେ ରହିବା ଆଦୌ ସୁରକ୍ଷିତ ନୁହେଁ। ଯଦି ଆପଣ ପାଣି ଭିତରେ କିମ୍ବା ଡଙ୍ଗା ଭିତରେ ଅଛନ୍ତି, ତାହେଲେ ତୁରନ୍ତ କୂଳକୁ ଚାଲି ଆସନ୍ତୁ। ବଜ୍ରପାତର ସମ୍ଭାବନା ଦେଖାଦେଲେ ଗୃହପାଳିତ ପଶୁମାନଙ୍କୁ ବାହାରେ ନ ଛାଡ଼ି ଘର ଭିତରେ ରଖନ୍ତୁ। ଜାଣି ରଖନ୍ତୁ, ଗୃହପାଳିତ ପଶୁମାନଙ୍କୁ କୌଣସି ଧାତବ ଜିନିଷରେ ବାନ୍ଧି ରଖିବେ ନାହିଁ। ବଜ୍ରପାତ ବେଳେ ବିଦ୍ୟୁତ୍ ଚାଳିତ ଉପକରଣ ଏବଂ ତାରଯୁକ୍ତ ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ଆଦୌ ବ୍ୟବହାର କରନ୍ତୁ ନାହିଁ। ଜାଣି ରଖନ୍ତୁ, ଖୋଲା ଘର, ଗଛ ତଳ କିମ୍ବା ତମ୍ବୁ ତଳେ ଆଶ୍ରୟ ନେବା ଏ ସମୟରେ ନିରାପଦ ନୁହେଁ। ସେହିପରି ଘଡ଼ଘଡ଼ି ମାରୁଥିବା ସମୟରେ ଗୁଡ଼ି ଉଡ଼ାନ୍ତୁ ନାହିଁ। ହାତରେ ମାଛ ଧରା ବନିଶୀ, ଲୁହା ବେଣ୍ଟ ଛତା ବା ଲୁହା ଛଡ଼ ଧରନ୍ତୁ ନାହିଁ ଏବଂ ଲୁହା ଖମ୍ବ ଓ ଲୁଗା ଶୁଖାଇବା ତାରଠାରୁ ଦୂରରେ ରୁହନ୍ତୁ। ବଜ୍ରପାତ ସମୟରେ ସାଇକେଲ କିମ୍ବା ବାଇକ୍ରେ ବାହାରେ ବୁଲିବା ସୁରକ୍ଷିତ ନୁହେଁ। ଆପଣଙ୍କ ଜାଣିବା ପାଇଁ ଜରୁରୀ କଥା, ବଜ୍ରପାତ ହେଉଥିବା ସମୟରେ ଯଦି ଘର ବାହାରେ ଅଛନ୍ତି ଏବଂ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେବେ ଶୀଘ୍ର ନଇଁ ପଡ଼ି ଆଣ୍ଠୁ ବଙ୍କା କରି ଆଗକୁ ଟିକେ ଝୁଙ୍କି ବସନ୍ତୁ। ଦୁଇ ଗୋଡ଼ର ଗୋଇଠି ଯେପରି ପରସ୍ପର ସହ ଲାଗି ରହିବ, ସେଥିପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ବୈଦ୍ୟୁତିକ ଝଟକା ଗୋଡ଼ର ଗୋଟିଏ ଗୋଇଠିରୁ ଅନ୍ୟ ଗୋଇଠିକୁ ପ୍ରବାହିତ ହୋଇଥାଏ। ହାତ ପାପୁଲି ସାହାଯ୍ୟରେ ଦୁଇ କାନକୁ ବନ୍ଦ ରଖନ୍ତୁ। ଏହାଦ୍ୱାରା ବଜ୍ରପାତ ମାରିବା ସମୟରେ ଉତ୍ପନ୍ନ ଶବ୍ଦରୁ କାନକୁ ରକ୍ଷା ମିଳିଥାଏ। ଧ୍ୟାନ ଦିଅନ୍ତୁ ଯେପରି ଦୁଇ ପାଦର ଆଙ୍ଗୁଠି ତଳ ଅଂଶ କେବଳ ଭୂମି ସଂସ୍ପର୍ଶରେ ଆସୁଥିବ। ଏହାଦ୍ୱାରା ଶରୀରରେ କମ୍ ବିଦ୍ୟୁତ୍ ଝଟକା ଲାଗିଥାଏ। ଫଳରେ ବଜ୍ରପାତ ଭଳି ଏକ ବଡ଼ ବିପଦ ଆପଣଙ୍କ ଉପରୁ ଟଳି ଯାଇପାରେ। ମନେ ରଖନ୍ତୁ, ଟିକିଏ ସଚେତନତା ଏବଂ ସତର୍କତା ବଜ୍ରପାତରୁ ସୁରକ୍ଷା।